ହାଇ ସାଙ୍ଗମାନେ, ଆଜି ଆମର ସଟ୍ଡାଉନ୍ ଅନୁଗୁଳ ଫୁଲପଡ଼ାରେ। ତ ଆମର ହେଭି ଡ୍ରାଇଭର ଭାଇ ପହଞ୍ଚି ଯାଇଛନ୍ତି ଆମ ପାଖରେ। ଏବେ ବସିକି ବାହାରିବା ଫୁଲପଡ଼ା। ତ ଗଲେ ସେଠି ସଟ୍ଡାଉନ୍ ଷ୍ଟାର୍ଟ ହେବ। ତ ଭାଇମାନେ ଦେଖିପାରୁଥିବେ କୁହୁଡ଼ି ପ୍ରବଳ। ସକାଳ 5ଟା ବାଜିଛି। ତ ଏବେ ରୋଡ଼ ରାସ୍ତାଘାଟ ଦେଖା ବି ଯାଉନାହିଁ। ତ ଧୀରେ ଧୀରେ ଆମକୁ ଯିବାକୁ ପଡ଼ିବ। ତ ସକାଳୁ ସକାଳୁ ଭାଇମାନେ ନିଦ ଭାଙ୍ଗୁନି, ଆସିକିରି ଡ୍ରାଇଭର ଫୋନ କରିକିରି ଉଠେଇ ଦେଲେଣି। କ'ଣ କରିବା, ଡ୍ୟୁଟି କରୁଛେ ଯେହେତୁ, ରାତି ସକାଳ ଆମ ପାଇଁ କିଛି ନାହିଁ। ଏମର୍ଜେନ୍ସି ଯୋଉଠି ପଡ଼ିଲା ସବୁବେଳେ ଯିବାକୁ ପଡ଼ିବ। ତ ଭାଇମାନେ, ଏବେ ଆମେ ରେଙ୍ଗାଳିରୁ ବାହାରିଲୁ, ତ 2 ଘଣ୍ଟା ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ସେଥିପାଇଁ ଏବେ ଥଣ୍ଡାରେ ଶୀତ ଲାଗିଲାଣି, ତ ଜ୍ୟାକେଟ୍ ଗୋଟେ ଗୋଟେ ପିନ୍ଧିକି ଆମେ ବାହାରି ପଡ଼ିଛୁ। ତ ଭାଇମାନେ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚିଗଲୁ ଲୋକେସନ୍ ପାଖରେ, ଯେଉଁଟାକି ଆମର ସଟ୍ଡାଉନ୍ କ୍ଲିୟରାନ୍ସ ମିଳିନାହିଁ। ସେଥିପାଇଁ ୱେଟ୍ କରାଯିବ ଏବେ। ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ନ ମିଳିଛି, ସେଫ୍ଟିର ସହ କାମ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ୱେଟ୍ କରିବା। ତ ଏବେ ଏବେ ଭାଇ ଆମର ସାର୍ କନଫିଡେନ୍ସ ହେଇଗଲେ ଯେ ସଟ୍ଡାଉନ୍ କ୍ଲିୟରାନ୍ସ ହେଇଗଲା। ସେଥିପାଇଁ ଆମେ ଏବେ ରେଡ଼ି ହେଇଯିବା। ତ ଆମର ପହିଲା ଭାଇ ଜଣେ ଆର୍ଥଲିଟ୍ ଧରିକି ଉପରକୁ ଚଢ଼ିଲେଣି, କାହିଁକି ନା ଆମର ଏ କାମରେ ସେଫ୍ଟିର ସହ କାମ କରିବାକୁ ପଡ଼ିଥାଏ। ସେଥିପାଇଁ ଲାଇନ୍ କଟ୍ ହେବା ସତ୍ତ୍ୱେ ବି ଆମର ପ୍ରତି ଟାୱାରରେ ଡିସଚାର୍ଜ ରଡ଼ ପକେଇକି କାମ କରିବାକୁ ପଡ଼େ। ତ ଭାଇଙ୍କ ପଛେ ପଛେ ମୁଁ ବି ରେଡ଼ି ହେଇଗଲିଣି। ଏବେ ରସି ପୁଲି ଯୋଗାଡ଼ ଦେଇକି ପୁଣି ଚଢ଼ିବାକୁ ପଡ଼ିବ, କାହିଁକି ନା ଆମର ଟାୱାର ଉପରେ ରିପେୟାର ସ୍ଲିପ୍ ମାରିବାକୁ ପଡ଼ିବ। ତ ରସି ଧରିକି ଚଢ଼ିବା ବି ଆରମ୍ଭ କରିଦିଆଯାଇଛି। ତ ରସି ଆଉ ପୁଲି ଯୋଗାଡ଼ ଦେଲା ପରେ ତଳୁ ଆମର ହାଇଡ୍ରୋଲିକ୍ ଜଗ୍ ଉଠିବ। ତ ଜଗ୍ ଦ୍ୱାରା ଆମର ରିପେୟାର ସ୍ଲିପ୍ କମ୍ପ୍ଲିଟ୍ କରାଯିବ। ତ ଭାଇ ଆମର ତଳେ ଅଛନ୍ତି, କିଛି ଆସିଛନ୍ତି, ସିଏ ବି ହେଲ୍ପ କରିବେ। ତ ଆମର 3 ଜଣ ଫିଟର ଭାଇମାନେ ଆସିଛୁ। ତ 3 ଜଣ ଯାକ ଉପରକୁ ଚଢ଼ିଲା ପରେ ଯୋଗାଡ଼ ଦେଇକି ଆମେ କାମ ଆରମ୍ଭ କରିବା, ଯେଉଁଟାକି ସେଫ୍ଟିର ସହ କରିବାକୁ ପଡ଼ିବ। ଏ ଟାୱାରରେ ବହୁତ ହାଇଟ୍ ଟାୱାରରେ, 85 ମିଟର ଟାୱାରରେ। ତ ଦେଖିକି ସେଫ୍ଟିର ସହ କାମ କରିବାକୁ ପଡ଼ିଥାଏ। ତ ଦେଖିବା ଆମର କାମଟି କେମିତି ସୁରୁଖୁରୁରେ ସରିଯାଉ, ସମସ୍ତେ ଭଲରେ ଭଲରେ ଘରକୁ ଫେରିବା। ତ ସେଥିପାଇଁ ସେଫ୍ଟିକୁ ନେଗ୍ଲେକ୍ଟ କେହି କରିବା ନାହିଁ। ତ ଯେତିକି ହେବ ସେଫ୍ଟିର ସହ କାମ କରିବା। ତ ଭାଇମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ। ତ ଏବେ ଦେଖନ୍ତୁ, ପୁଲି ରସି ଯୋଗାଡ଼ କରିଦିଆଯାଇଛି। ତ ଆମର ତଳୁ ଭାଇମାନେ ଯେଉଁଟାକି ଏବେ ଆମର ଜଗ ଉଠେଇବେ ଉପରକୁ। ତ ଆମର ଏଠି ଜମ୍ପରରେ କିଛିଟା କଟ୍ ଆସିଛି, ସେଥିପାଇଁ ରିପେୟାର ସ୍ଲିପ୍କୁ ଆମେ କମ୍ପ୍ରେସ୍ କରିକି ଭଲରେ ଭଲରେ କେମିତି କାମଟି ସାରି ଦେଇକି ଓହ୍ଲେଇବା। ତ ତଳୁ ଆମର ଯୋଗାଡ଼ ଆସିଗଲାଣି। ତ ଦେଖିପାରୁଥିବେ, ଆମର ଜଗ ଏବଂ ସ୍ପାନର ତଳୁ ପଠେଇଛନ୍ତି। ଭାଇମାନେ, ଆମର ଯୋଗାଡ଼ ଆସି ପହଞ୍ଚିବା ପରେ ଯେଉଁଟାକି ଆମର ଯୋଗାଡ଼ ମଧ୍ୟ କରିଦେଇକି ଆମର ଜଗ୍ ଦ୍ୱାରା କମ୍ପ୍ରେସ୍ କରାଗଲା ପରେ ଏବେ କାମଟି ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଭାଇ ଜଣେ ଆମର ସ୍ପ୍ରିଟ୍ ପିନ୍ ଲଗାଉଛନ୍ତି। ତ ଦେଖିପାରୁଥିବେ, ଆମର ହେଲମେଟ୍ ପିନ୍ଧିକି ବି ମୁଣ୍ଡ ଗଳୁନାହିଁ ଭିତରେ। ତ ସେଥିପାଇଁ ହେଲମେଟ୍କୁ ଖୋଲିବାକୁ ପଡ଼ୁଛି। ତ ସେଫ୍ଟିର ସହିତ ଦେଖିକି, ବହୁତ କଷ୍ଟଲି କାମ, ସେଥିପାଇଁ ରିସ୍କିରେ କାମ କରାଯାଉଛି। ତ ଏବେ ଏବେ କାମ କମ୍ପ୍ଲିଟ୍ କରିଦେଇକି ତ ଭାଇମାନେ ଆମର 2 ଜଣ ଚାଲିଲେ। ତ ମୁଁ ମଧ୍ୟ ଏବେ ବାହାରି ଯିବି। ତ ଏ ଫେଜ୍ଟି ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଅଲଗା ଫେଜ୍କୁ ଯାଇକି ଦେଖିବା ସେଥିରେ କ'ଣ କ'ଣ କାମ ହେବ। ତ ଏମିତି ହାଇଟ୍ ଜାଗାରେ କେଉଁ କେଉଁ ଭାଇମାନେ କାମ କରିଛ କିମ୍ବା କୌଣସି ଭାଇମାନେ କାମ କରିବାକୁ ଚାହୁଁଛ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଆମର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରି ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଭାଇମାନେ ଦେଖିପାରୁଥିବେ, ଆମର ଯେଉଁ ଲାଇନ୍ ଫିଟର ଭାଇମାନେ ଯେଉଁମାନେ ଆସିକି ଟାୱାର ଉପରେ କାମ କରୁଛନ୍ତି, ତ ତାଙ୍କ ଆଗରେ ନଦୀ, ନାଳ, ପାହାଡ଼, ପର୍ବତ, ସମୁଦ୍ର ସବୁ ଯେଉଁଟାକି ଛୋଟ ଛୋଟ ଦେଖାଯାଉଛି। ତ ତ ଦେଖିପାରୁଥିବେ ପାହାଡ଼ଠୁ ଆମର ଟାୱାର ଯେମିତି ବହୁତ ବିରାଟ ଦେଖାଯାଉଛି। ତ ଭାଇ ଆମର ଆସିକି ଏବେ ଆଉ ଗୋଟିଏ ଫେଜ୍ରେ ଚଢ଼ି ଯାଇଛନ୍ତି ଭାଇ ଜଣେ, ଦେଖିପାରୁଥିବେ। ତ ସେ ଭିତରେ ଯାଇକି ଏବେ କ'ଣ ଲୁଜ୍ ଅଛି କିମ୍ବା ପିନ୍ ଫିନ୍ କେଉଁଠି ଲାଗିବ, ତ ସେ ଲଗେଇବାରେ ବ୍ୟସ୍ତ। ତ ଏତେ ବଡ଼ ବଡ଼ ଟାୱାରରେ ଭାଇମାନେ କାମ କରିବାଟା ସେଫ୍ଟିର ସହ କାମ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ ଭାଇ ଆମର କେମିତି ବସିଛନ୍ତି, ଯେଉଁଟାକି ସେଫ୍ଟି ବେଲ୍ଟ ଲଗେଇକି, ହେଲମେଟ୍, ଜୁତା ପିନ୍ଧିକି। ତ ଆମର ଆର ଭାଇ ମଧ୍ୟ ରେଡ଼ି ହେଇଗଲେଣି ସେ ଯିବା ପାଇଁ। ତ ଦେଖିପାରୁଥିବେ ଆମର ଯେଉଁ ରିଙ୍ଗ ପ୍ଲେଟ୍ ଲାଗିଛି 2 ମିଟର ଲମ୍ବା, ତ ଏଥିରେ ଯିବାଟା ବହୁତ ବଡ଼ ରିସ୍କି କାମ ରହୁଛି। ତ ତଥାପି ରିସ୍କି ହେଲେ ବି ଆମେ ଯେଉଁ ଭାଇମାନେ ଫିଟର ଅଛନ୍ତି, ତ ରିସ୍କିର ସହିତ କାମ ସାବଧାନ ସହ କରିବାକୁ ପଡ଼ୁଛି। ତ ଭାଇମାନେ ଦେଖିପାରୁଥିବେ, ଏଇ ଯେଉଁ ରୁଟ୍ଟି ଦେଖାଯାଉଛି, ଆମର ହିନ୍ଦୋଳରୁ ନରସିଂହପୁର ଯିବା ରୁଟ୍ଟି। ତ ଏଇ ରୁଟ୍ଟି ରାସ୍ତାରେ ଗଲାବେଳେ ତ ଦେଖାଯାଉଛି କେତେ ବଡ଼, କିନ୍ତୁ ଆମେ ଉପରକୁ ଆସିଲା ପରେ କେତେ ଛୋଟ ଯେମିତି। ତ ଭାଇମାନେ, ଆମର ଏବେ ସଟ୍ଡାଉନ୍ ୱାର୍କଟି କାମ ଖତମ କରିଦିଆଯାଇଛି। ତ ସୁରୁଖୁରୁରେ କାମ ମଧ୍ୟ ସରିଯାଇଛି। ଏବେ ଆମର ଓହ୍ଲେଇବାଟା ବାକି ରହିଲା। ତ ଏ କାମଟି ଆମର ଦେଖିକି କେମିତି ଲାଗିଲା, ତ ଭାଇମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରି ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।